ଆପଣ ଅନାପନା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାପନା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି। ଗୋଟେ ସାମାନ୍ୟ ନାଚ ବାରି ଓ ଫୋନ କରି ରିସିଭ୍ କରୁ। ନାଇଁ ନାଇଁ ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ଆରେ ଯେ ଘରେ ଅଟା ହରେଇଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି। ତାର ପୁଣି ବ୍ୟାଟେରୀ ଡାଉନ୍। ତୁ ମିଛ କହୁଛୁ? ନାଇଁ ଆଜ୍ଞା ମୁଁ ସତ କହୁଛି। ଯେତେ ଶୀଘ୍ର ବାହାରୁଛୁ ଘରୁ ବାହାର କହୁଛି। ଦେଖନ୍ତୁ ଆଜି ଦିନଟା ମତେ ଟିକେ ରହିବାକୁ ସୁଯୋଗ ଦିଅନ୍ତୁ। କାଲି ଆଡ଼କୁ ମୁଁ ଘର ବୁଝି ଚାଲିଛି। ଅନେକ ଆଡେ ବୁଲି ସାରିଲେଣି, କୋଉଠି ଘରଟା ଫାଇନାଲ କରୁ। ଆମକୁ ଦିନେ ଦି ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟେ ଠିକ କରି ଆପଣଙ୍କ ଘର ଆମେ ଛାଡ଼ିଦେବୁ। କାହିଁକି? ଆରେ ତୁ ମାଡ଼ ପାଇଁ ପୁରା ଓଡ଼ିଶା ସାରା ଲୋକ ବାଇଆ। ଆରେ ଟିକେ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରକୁ ଚଢିଗଲେ। ଆଉ ଟିକେ ଖସେଇ ଦେଲେ କଣ ରୁମ୍ ର ଅଭାବରେ ମାଡ଼ ଚାଲେ ପୁରା ବଡ ବଡ ହୋଟେଲ ରୁମ୍ ଗୁଡା ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ। ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି ମଞ୍ଚରେ ନାଚୁଥିବା ମୁଁ ଗୋଟେ ନାଚ ବାହି ଦେଇପାରେ, ହେଲେ ମୋ ଦେହ ଶାଳ କାଠ ନୁହଁ ଯୋଉଥିରେ ପଲଙ୍କ ତିଆରି ହୁଏ ଲୋକମାନେ ଶୁଅନ୍ତି। ମୋ ଦେହ ନିମ୍ବ ଗଛର ଦେହ ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ। ମହାସତୀ ସାବିତ୍ରୀ ସେ କଥା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଝିଅ ଦିନ କହୁଥିଲେ ରାଣୀ ମ୍ୟାଡାମ ଆମ ଘରେ ରୁହନ୍ତୁ, ଆପଣଙ୍କ ପାଇଁ ମୋ ଘର ଫାଙ୍କା ଆଜି ପଇସା ଦେବାକୁ ପଡିବନି, ମାଗଣା ରୁହ। ଆପଣ ସେଇ ଲୋକଟେ ରାତି ଅଧର 2ଟା ବେଳକୁ 50 ଥର ଫୋନ 50 ଥର ଫୋନ ରାତି ଫୋନ ହନୁମାନ ଚାଲିଛନ୍ତି। ଆଜି ବି କରିଦଉଛି। ତମେ ଚାହିଁଲେ ଘର ତମର, ତୁମକୁ ଘର ଭଡା ଦବାକୁ ପଡିବନି, ଘର ବଦଳ କରିବାକୁ ପଡିବନି। ବାସ୍। ଓହୋ ମୁଁ ଆପଣଙ୍କୁ କେମିତି ବୁଝେଇବି, କେମିତି କହିବି ଯେ ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ କଳାକା ଯେ କଳାକୁ ନେଇ ପେଟ ବସେ, କଳାକୁ ନେଇ ମୁଁ ବଞ୍ଚେ ଆଗେ। ଦୟା କରନ୍ତୁ ବାବୁ, ଏତେ ରାତିରେ ଆମକୁ ବାହାର କରିଦେଲେ। ଝିଅ ପିଲାଟା ଯିବେ କୁଆଡେ? କିଏ ତାଙ୍କର ସାରା ହବ? ଅନାପନା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ। ବାବୁ ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି ଏପର୍ଯ୍ୟନ୍ତ ଖାଲି କଲ କାହିଁକି? ଦେଖନ୍ତୁ ଆଜ୍ଞା, କେତେ ଥର ମୁଁ ଆପଣଙ୍କୁ ଅନୁରୋଧ କଲେଣି ଆଜି ଗୋଟେ ଦିନ ମତେ ରହିବାକୁ ସୁଯୋଗ ଦିଅନ୍ତୁ। 3 ଦିନ ହେଲା କିଛି ଖାଇନି, ମିଡ଼ିଆ ବାଲା ଗୁଡ଼ାକ ମୋ ପିଛା ଛାଡୁନାହାନ୍ତି ଆଜ୍ଞା। କୁଆଡେ ଯିବି ମୁଁ? ମତେ ଟିକେ ଆଜି ଦିନଟା ସମୟ ଦେଲେ ମୁଁ କାଲି ଆଡ଼କୁ ଘର ଛାଡ଼ିବି। ଠିକ ଅଛି, ତମେ ଯଦି ଚାହୁଁଛ ଆଜି ରାତିଟା ଘରେ ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି। କଣ ବାବୁ ବାବୁ ହଉଛ? ଗାଡ଼ିରେ ରଖୋଡ଼ ଅଛି, ତନ୍ଦୁରୀ ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ ମୋ ବିପଦର ଫାଇଦା ନେବୁ। ଗୋଟେ ରାତି ମତେ ଆଶ୍ରୟ ଦବୁ ବୋଲି ମୋ ପାଖରେ ଶୋଇବୁ ନା? ମୁଁ କାଲି ଯାଇଥିଲି, ଏବେ ଯିବି, ଏଇ ମୁହୂର୍ତ୍ତରେ ଏଠୁ ଚାଲିଯିବି। ନାନୀ ଏତେ ରାତିରେ ଏତେ ଜିନିଷ ପତ୍ର ନେଇ ଯିବା କେମିତି? ଓହୋ ସେ ସବୁ ମୋର କିଛି ବି ଦରକାର ନାହିଁ। ରାଣୀ ପଣାକୁ ସିନା ଖଣ୍ଡଗିରି ମନା, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀ ପଣା ଯୋଉଠି ଠିଆ ହବ ସେଠି ଲୋକଙ୍କର ଭିଡ଼ ଜମିବ। ରାଣୀ ପଣା ଯୋଉଠି ନାଚିବ ସେଠି ଗୋଟେ ଖଣ୍ଡଗିରି କିଛିଟା କଳାକାର, କିଛିଟା ମାଲିକ ଚାହିଁଲେ ଅସନ୍ତୁଷ୍ଟ ମାଲିକ ରାଣୀ ପଣା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବି? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ତତେ 7ଟା ଜନ୍ମ ଲାଗିବ। ଘର ଭିତରକୁ କେଇଟା ବାବୁଟା ନେଇ ମୁଁ ଚାଲିଛି। ଅନାପନା କଲେ ତୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ତୁ ଚାଲିଯା, ତାହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ। ନାନୀ ଆମର କିଛି ଦରକାର ନାହିଁ, ଆମେ ଯାଉ ପଳେଇବା। ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋ ଲଗେଇ ମୁଁ କେମିତି ଚାଲିଯିବି? ପଳେଇବା। ଯେତେ ଶୀଘ୍ର ପଛୁ ପଳେଇ ଯା, ତାର ଆମ ବିଶ୍ୱରୂପ ଦେଖିବୁ। ଦେଖିବୁ ବିଶ୍ୱରୂପ। ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ବି ଏଠୁ କୁଆଡ଼େ ଯିବି ବୁଝିଲା?
ମୁଁ ତାକୁ ଟିକେ ଟଚ୍ କରିବି। ଭାଇ ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତ କଥା ନଇଟା ମୁଁ ପିଇବି। ଏ ଶୁଣାଟା କିଏ? ଭାଇ ତୁ ଏଠି କଣ କରୁଛୁ? ମୁଁ ମ୍ୟାଡାମକୁ ପିଏ। ହେଲା ଡେଲି ମ୍ୟାଡାମଙ୍କର ତୁ ପିଉଥିଲୁ, ମ୍ୟାଡାମଙ୍କର ଆଜି ମୁଁ ପିଇବି। କି ମାଲ ବେ? ହେ ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ତୁ ଯା। ନା। ମ୍ୟାଡାମକୁ ନ ନେଇ ମୋର ଯିବିନି। କଣ କହିଲୁ ଶଳା ଯିବୁନି? ମାରି ତ ଜେଲ୍ ପଡେ। ମ୍ୟାଡାମ ଶୁଣ ମ୍ୟାଡାମ ଆଇ ଫେଣେ ବଚ ମୋ କଥା ମାନ। ଆଜି ଚାଲ ପଳେଇବା। ଓ ଷ୍ଟେସନରେ ହଉ ନହେଲେ କୋଉ ବସ୍ ଷ୍ଟାଣ୍ଡରେ ଶୋଇପାରିବା, ହେଲେ ଏଠି ଜମା ବି ରହିବାନି। ସେଇଟା କଣ ମୋ ଘର ଭିତରୁ ନେଇଯାଉଛୁ? ଏଇଟା ମୋ ନନାଙ୍କୁ ଫଟୋ କହିଲି ପରା। ନନା ବୋଉଙ୍କ ଫଟୋ ନା ଆଉ କଣ ଚୋରି କରି ନେଇଯାଉଛୁ? ସେଇଟା ନାଇଁ ନାଇଁ ମୋ ନନାଙ୍କୁ ସେଇଟା ଏଠି ଦେଇକିରି ଯିବୁ, ସେଇଟା ନେଇକିରି ଶଳା କୁକୁର ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକାଇ ଭାଙ୍ଗି ଦେଲା। କଣ କହିଲୁ ଭାଇ? ମୁଁ ଅମଣିଷ, କୁକୁର, ପଶୁ, ଚରିତ୍ର ନା ନାଚ ବାଲି ବେଶ୍ୟା? କଣ କହିଲୁ ଭାଇ? ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ନାଚ ବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଚରିତ୍ରହୀନା ବେଶ୍ୟା ରଣ୍ଡି ଧୋକା ବାଲି ବୋଲି ଜାଣିଛନ୍ତି ବାବୁ? ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ଯେତେବେଳେ ବଡ଼ ବଡ଼ିଆ ଲୋକମାନଙ୍କର ପିଲା ଛୁଆମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାରେ ଅଣ୍ଟା ଛନ୍ଦି ନାଚୁଥାନ୍ତି, ସେତେବେଳେ କଣ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା କିଛି ଖରାପ ହେଇଯାଏ? ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଗଲା। କାହିଁ? ଯେତେବେଳେ ଯାତ୍ରା ମଞ୍ଚ ଉପରେ ଡାନ୍ସର ମାନେ ଟିପି ବର୍ଷା ପାଣି ଲଗେଇ ଦେହରେ ପାଣି ଢାଳି ଧଳା ଲୁଗା ପିନ୍ଧି ନାଚନ୍ତି, କାହିଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି? ଯୋଉ ଭଦ୍ର ଲୋକମାନେ କହୁଛନ୍ତି ରାଣୀପଡ଼ା ଗୋଟେ ବେଧ ବେଶ୍ୟା ରାଣ୍ଡି ଭଙ୍ଗା ମାନେ, ସେଇ ଲୋକମାନେ ଗୋଟାଏ ଗୀତ ପର ପର ଚିଲଉଛନ୍ତି ଟିପି ବର୍ଷା ପାଣି ଯେ ଟିପି ବର୍ଷା ପାଣି। ମାରନ୍ତୁ ବାବୁ, ମାରନ୍ତୁ ମତେ, ଯେତେ ଅଭିଳାଷ ମତେ ମାର, କରିପାରେ। ହଉ ତୁ ଭାବୁଛୁ ନାଚିବୁ ନା ସବୁ ଜାଗା କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ିଦେବି? ନା, ମରୁ ମରୁ ମରିଦେବି, ମୁଁ କେବେ ବି ନାଚିବି ତୁ ଅଳ୍ପ ନାଚିବୁ ନା। ତୁ ନାଚିବୁ? ଓ ଅନା ପଣ୍ଡା ମା ଡାକିଥିଲା କାଳିଆ, ବାପା ଡାକିଲା ମେଣ୍ଢା, ପିଲାମାନେ ମାରପିଟ କରି ସାଙ୍ଗ ଡାକିଲେ ଗୁଣ୍ଡା, 20 ବର୍ଷରେ ଛୁଡ଼ି ଗଲେ ଝିଅ ଡାକିଲେ ନନା। ଫିକ୍ସ ନାମ ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।